ଏ ଚାମଚ କାମ କରୁନ, ତା ସାଇଡ କରିଦବା। ଆପନା ହା ଜଗନ୍ନାଥ, ତୋର ତ ବାଡି ଚାଲିବା। କାକୁଡି, ଖିରା, ବିଲାତି, ପିଆଜ, ଲଙ୍କା। ହ୍ୟାଲୋ ଗାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଚାଲନ୍ତୁ ଆଜିର ଇଟିଂ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆଜିର ଇଟିଂ ଚ୍ୟାଲେଞ୍ଜରେ ରହିଛି ଭେଜ୍ ବିରିୟାନୀ। ତା ସହିତ କେମିତି ସଜା ହେଇଛି ଦେଖନ୍ତୁ। ବିରିୟାନିଟା ହୋଟେଲରୁ କିଣିକି ଆଇଛି, ପ୍ଲସ୍ ଇଏ ସଜେଇଛି ମୁଁ। କେମିତି ଲାଗୁଛି କମେଣ୍ଟ ଦେବେ। ଏ ହେଉଛି କଚମ୍ବର ଅଛି, ଆଉ ଏଠି ସାଧା ବିରିୟାନୀ। ଚାଲନ୍ତୁ ଇଟିଂ ଷ୍ଟାର୍ଟ କରିବା ପୂର୍ବରୁ ଦେଖିନେବା ଇଏ କିପରି ଦେଖାଯାଉଛି ବା ସଜା ଯାଇଛି। ସୋ ଗାଇସ୍, ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଟିଂ ଚ୍ୟାଲେଞ୍ଜ। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ହେଇ ଅଛି, ମାନେ ଖାଇବା ପାଇଁ ଆଉ ପୁରା ମାଡ଼ିଯିବା। ଆଜି ଦେଖିବା କେତେ ସମୟରେ ମୁଁ ଖାଇକି ସରଉଛି। ସୋ ଲେଟ୍ ଷ୍ଟାର୍ଟ ଇଟ୍ ଫାଷ୍ଟ ବାଇଟ୍। ଭଲ ଲାଗୁଛି। ଏ ଚାମଚ କାମ କରୁନ, ତା ସାଇଡ କରିଦବା। ଆପନା ହା ଜଗନ୍ନାଥ, ହାତର ତ ବାଡ଼ି ଚାଲିବା। କାକୁଡି, ଖିରା, ବିଲାତି, ଫୁଲକୋବି ପଡ଼ିଛି। ପିଆଜ, ବଡ଼ ବଡ଼ ପନିର ପଡ଼ିଛି, ଆଉ କେଡ଼େ କେଡ଼େ ବଡ଼ ପିସ୍ ପନିର, ପନିର, ଫୁଲକୋବି। ମାନେ ଆଜିକାଲି ଯେଉଁ ପରିବା ରେଟ୍ ହେଲାଣି, ଯାହା ପକଉଛନ୍ତି ଭଲ କମ୍ ରେଟ୍ ଅଛି, 60 ଟଙ୍କା ରେଟ୍ ଅଛି। ଲଙ୍କା, ବିଲାତି, କିଛି ଛାଡ଼ିବିନି ଆଜି, ସବୁ ରାଖିଦେବି। ପିଆଜ, ଭେଜ୍ ବିରିୟାନିଟା ଭଲ ଲାଗୁଛି। ପନିର ପିସ୍ ବଡ଼ ବଡ଼ ଅଛି, ପନିର ପିସ୍, କାଜୁ ପକେଇଛନ୍ତି, କାଜୁ ପଡ଼ିଛି, ଆଉ କ'ଣ କ'ଣ ପଡ଼ିଛି ଦେଖିବା ଆଜି ଖୋଟିବା। ଆଜି କ'ଣ କ'ଣ ପଡ଼ିଛି ଆଜି, ଏଇଟା ଝୁଡ଼ଙ୍ଗ ପଡ଼ିଛି, ବିରିୟାନୀ, ଆଉ
কাকুড়ে ଫ୍ରେଣ୍ଡସ୍, ଆଜିର ଖାଇବା ଏଠି ସରିଯାଇଛି। ପୁଣି ଭେଟ ହବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ବାଏ।